ବଲାଙ୍ଗୀର ଜିଲ୍ଲାର ଏକ ଚର୍ଚ୍ଚିତ ସ୍କୁଲ ଅଇଁଲାସାରି ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ 50%ରୁ କମ୍ ମାଟ୍ରିକ୍ ପରୀକ୍ଷାଫଳ ଯୋଗୁଁ ଏ ସ୍କୁଲକୁ ତାଗିଦ କରାଯାଇଛି। କିନ୍ତୁ ବଦଳି ପାରିନାହିଁ ସ୍କୁଲର ସ୍ଥିତି। ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ଆସନ୍ତୁ ଦେଖିବା। ବଲାଙ୍ଗୀର ଜିଲ୍ଲା ପୁଇତଣା ବ୍ଲକ ଅଇଁଲାସାରି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଙ୍ଗଳବାର ସକାଳର ଏହା ହେଉଛି ବିଦ୍ୟାଳୟର ଦୃଶ୍ୟ। ପ୍ରାର୍ଥନା ସରିବା ପରେ ପିଲାଏ ଶ୍ରେଣୀ ଗୃହକୁ ଗଲେ, କିନ୍ତୁ କିଛି ସମୟ ପରେ ପିଲା ପୁଣି ବାହାରି ଖେଳରେ ମାତିଗଲେ। ଶିକ୍ଷକ ନାହାନ୍ତି, ପିଲାଙ୍କୁ ଜଗିବ କିଏ? ଶିକ୍ଷୟତ୍ରୀ ଆସିଲେ ଉପସ୍ଥାନ ପକାଇଲେ, ତାପରେ ପିଲାଏ ପୁଣି ବିକ୍ଷିପ୍ତ। ଆମର ସ୍କୁଲର ଟିଚର ସଂଖ୍ୟା 5 ବର୍ତ୍ତମାନ, ହେଲା 7 ଜଣ, ଜଣେ ମେଟର୍ନିଟି ଲିଭ୍ରେ ଅଛନ୍ତି ଆଉ ଜଣେ ଜୁନାପଦରକୁ ଡେପୁଟେସନ୍ରେ ଯାଇଛନ୍ତି। ସାର୍, ଆଜି ତ ଆମେ 3 ଜଣ ଉପସ୍ଥିତ ଥିଲୁ, ବାକି ଆଉ 2 ଜଣ ଜ୍ୱରରେ ପଡ଼ିଛନ୍ତି। ବିଦ୍ୟାଳୟରେ 7 ଜଣ ଶିକ୍ଷକ, ଉନ୍ନୀତ ହେବା ପରେ ହାଇସ୍କୁଲ ପାଇଁ କୌଣସି ଶିକ୍ଷକ ନାହାନ୍ତି। 7 ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷୟତ୍ରୀ ପ୍ରସବକାଳୀନ ଛୁଟିରେ, ଆଉ ଜଣେ ଡେପୁଟେସନ୍ରେ ଯାଇଛନ୍ତି ଜୁନାପଦର ସ୍କୁଲକୁ। ବାକି 5 ଜଣଙ୍କ ଭିତରୁ ମଙ୍ଗଳବାର 2 ଜଣ ଥିଲେ ଅନୁପସ୍ଥିତ। ସବୁ ଶ୍ରେଣୀରେ ଉପସ୍ଥାନ ପକାଇ ପ୍ରଧାନ ଶିକ୍ଷକଙ୍କ ସମୟ କଟିଯାଇଥିଲା। ସ୍କୁଲର ଏଭଳି ସ୍ଥିତିକୁ ନେଇ ଅଭିଭାବକଙ୍କ ଭିତରେ ବି ଘୋର ଅସନ୍ତୋଷ। ଇନେ ଏକରୁ ମେଟ୍ରିକ୍ ତ ଅଛେ, ପାଠ ପଢ଼ା ଠିକ୍ ସେ ନାଇଁ ହେବା, ମାଷ୍ଟର ବି କମ୍ ଅଛନ୍, ଆଉ ଛୁଆମାନେ ବି ଯାଇ ଇଆଡ଼େ ସିଆଡ଼େ ବୁଲୁଛନ୍, ଆଏଲେ ତ ଇଆଡ଼େ ସିଆଡ଼େ ହଉଛନ୍, ଆରୁ ସେ କେନାଡ଼େ କେନାଡ଼େ କେନ୍ ପିଲା କେନାଡ଼େ ଗଲା, କେତେଟା ଛୁଆ ଆଇଥିଲେ କେନାଡ଼େ ଗଲେ, ସେଟା ବସଲା ଜାଗା ବି ଚେକ୍ ଫେକ୍ କିଛି ନାଇଁ କର୍ବା। ମାଷ୍ଟର ଗାଇଡ଼ରେ ରଖିପାରବାନି, ମାଷ୍ଟର ଯେତେବେଳେ 500ଟା ଛୁଆକେ 5ଟା ମାଷ୍ଟର କାଣା ସମ୍ଭାଲି ପାରିବେ କାଁ? ଆଜ୍ଞା କେତେ ନାଇଁ ରହିବାର, କେତେ ଛୁଟି କରୁଛନ୍ ଆଜ୍ଞା, ସବୁଦିନ ଆର୍ କିଏ ଆସୁଛି କେ? ବେଲେ ମାଷ୍ଟର ଦିଆଯାଉ ବୋଲିକରି ଆମର ଇଏ କମିଟି ବାଲେ ବି ନାଇଁ କହିବାର ସ୍କୁଲର ଯେନ୍ ଅଛନ୍। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ 50%ରୁ କମ୍ ପରୀକ୍ଷାଫଳ ହୋଇଥିଲା ଅଇଁଲାସାରି ସ୍କୁଲରେ। ଏଭଳି ଅନ୍ୟ ସ୍କୁଲଗୁଡ଼ିକୁ ମଧ୍ୟ ତାଗିଦ କରିଥିଲା ଗଣଶିକ୍ଷା ବିଭାଗ। ତା ସତ୍ତ୍ୱେ ସ୍କୁଲରେ ସ୍ଥିତି ସୁଧୁରିବାର ନାଁ ନେଉନି। ବଲାଙ୍ଗୀର ଜିଲ୍ଲା ଅଇଁଲାସାରି ଗାଁରୁ ଚନ୍ଦ୍ରଭାନୁ ମୋଲଣା, UJT ଓଡ଼ିଆ। ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ ସମୟ ସୀମା। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟ ସୀମା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଢ଼ିଛି। ପଞ୍ଜୀକରଣରେ ସ୍ୱଚ୍ଛତା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବରିଷ୍ଠ ଅଧିକାରୀ। ହେଲେ ପୁରା ଧାନ କିଣା ପ୍ରକ୍ରିୟାରେ ଦଲାଲ ସାମିଲ ରହୁଥିବା ଅଭିଯୋଗ କରିଛି କଂଗ୍ରେସ। ଆଉ ବିଜେପିର କହିବା ହେଲା ଚାଷୀଙ୍କ ସହ ପ୍ରତାରଣା କରିଛନ୍ତି ସରକାର। ଚାଷୀଙ୍କ ପାଇଁ ଆଉ 7 ଦିନ। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ ସମୟସୀମା ବଢ଼ାଇଛନ୍ତି ସରକାର। ପଞ୍ଜୀକରଣ ସମୟସୀମା ଆଜି ସରୁଥିବା ବେଳେ ଆଗାମୀ 17 ତାରିଖ ଯାଏ ଏହାକୁ ବୃଦ୍ଧି କରିଛନ୍ତି ସରକାର। ଏବେ ସୁଦ୍ଧା ରାଜ୍ୟରେ ପଞ୍ଜୀକରଣ କରିସାରିଛନ୍ତି 10 ଲକ୍ଷ ଚାଷୀ। ଚାଷୀଙ୍କ ପଞ୍ଜୀକରଣ କରି ସରକାରୀ ଦରରେ ଧାନ ବିକ୍ରି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ କରାଯାଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ 16 ଜଣ ବରିଷ୍ଠ ଅଧିକାରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଛି ସମବାୟ ବିଭାଗ। 10ରୁ 12 ତାରିଖ ଯାଏ ସେମାନେ ଜିଲ୍ଲା ଜିଲ୍ଲା ବୁଲି ସ୍ୱଚ୍ଛତା ପ୍ରକ୍ରିୟା ଅନୁଧ୍ୟାନ କରିବେ। ଆମେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି ଆମର କୋଅପରେଟିଭ ଡିପାର୍ଟମେଣ୍ଟ ତରଫରୁ, ଆଜି ଥିଲା ଲାଷ୍ଟ ଡେଟ୍ 10 ତାରିଖ। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇସାରିଲେଣି। ତାଙ୍କୁ ଆଉ 7 ଦିନ ଆମେ ଦେଉଛୁ, 17 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ। ଚାଷୀଙ୍କ ପଞ୍ଜୀକରଣ କରି ସରକାର ସ୍ୱଚ୍ଛତା କଥା କହୁଥିବା ବେଳେ ଏଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ସରକାରଙ୍କ ଚାଷୀ ପଞ୍ଜୀକରଣଠୁ ଧାନ ବିକାଯାଏ ସକ୍ରିୟ ଅଛନ୍ତି ଦଲାଲ। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଚାଷୀଙ୍କ ନାଁରେ ବିଜେଡି ପ୍ରତିଷ୍ଠା ହୋଇଥିଲା, ହେଲେ 20 ବର୍ଷ ସରକାରରେ ରହିବା ପରେ ମଧ୍ୟ ଚାଷୀଙ୍କ ଦୁର୍ଦ୍ଦଶା କମିନି। ରାଜ୍ୟ ସରକାର ଯେତେ ବି ଅଧିକାରୀକୁ ଦେଲେ ସେୟା ଆପଣ କୁହନ୍ତୁ, ତାଙ୍କର ପଲିସି କ'ଣ ଚେଞ୍ଜ ହେଇଛି କି? ସେ ରେଜିଷ୍ଟ୍ରେସନ ସିଷ୍ଟମ କ'ଣ ଚେଞ୍ଜ ହେଇଛି କି? ରେଜିଷ୍ଟ୍ରେସନ କିଏ କରୁଛି? ଦଲାଲ ମାନେ କରୁଛନ୍ତି, ଚାଷୀ ଯାଉନି ରେଜିଷ୍ଟ୍ରେସନ କରିବା ପାଇଁ। ଚାଷୀ ଘରେ ଅଛି, କାଗଜପତ୍ର ଦଲାଲ ମାନଙ୍କର ହାତରେ ଅଛି। ଇଏ ଦଳର ଶୁଭାରମ୍ଭ ଯେବେଠୁ ହେଲା ସେଇଦିନରୁ
କୃଷକର ଅଣ୍ଟିକୁ ପଇସା ନ ଆସିଲେ ଦେଶର ପ୍ରଗତି ହେବ ନାହିଁ, ଏ କଥା ବହୁ ପୂର୍ବରୁ ଅବଧାରିତ ଅଛି। ଏବଂ ଆପଣମାନଙ୍କୁ ଆଉ କହିବା ପାଇଁ ଆଗ୍ରହ ନାହିଁ ଯେ ଇଏ ସରକାର ଯାହା ଘୋଷଣା କରନ୍ତି ତାକୁ କାର୍ଯ୍ୟାନ୍ୱୟନ କରିପାରନ୍ତି। 2018-19 ବର୍ଷରେ ଖରିଫ ଋତୁରେ 55 ଲକ୍ଷ ଟନ୍ରୁ ଅଧିକ ଧାନ ସଂଗ୍ରହ କରାଯାଇଥିଲା। ଚଳିତ ଥର ଏହାଠାରୁ ଅଧିକ ଧାନ ସଂଗ୍ରହ ପାଇଁ ଆଶା ରଖିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, News18 ଓଡ଼ିଆ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 75 ମିଟର ପୂର୍ବରୁ ଭଙ୍ଗାଯାଉଛି ଅସୁରକ୍ଷିତ କୋଠା। ଲଙ୍ଗୁଳି ମଠ, ଏମାର ମଠ ଓ ବଡ଼ ଆଖଡ଼ା ମଠ ଉଚ୍ଛେଦ ସରିଛି, ଆଉ ଏବେ ସାନଛତା ଓ ମଙ୍ଗୁ ମଠ ପାଳି। ଏଥିପାଇଁ ସାନଛତା ମଠକୁ ନୋଟିସ୍ କରାଯାଇଛି। ମଙ୍ଗୁ ମଠକୁ ପୌର ସଂସ୍ଥା ଅସୁରକ୍ଷିତ କୋଠା ଦର୍ଶାଇ କରିଛି ମାପଚୁପ। ଉଚ୍ଛେଦ ହେଲା ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ଓ ବଡ଼ଦାଣ୍ଡ ଉପରେ ଥିବା ବଡ଼ ଆଖଡ଼ା ମଠ। 80ରୁ ଅଧିକ ଘର ଥିବା ମଠକୁ ଉଚ୍ଛେଦ କରାଯିବା ପରେ ପଡ଼ି ରହିଛି ଭଗ୍ନାବଶେଷ। ମଙ୍ଗଳବାର ଉଚ୍ଛେଦ ଅଭିଯାନକୁ ପ୍ରଶାସନ ବନ୍ଦ ରଖିଥିବା ବେଳେ ଭଗ୍ନାବଶେଷ ସବୁ ହଟାଯାଉଛି। ବଡ଼ ଆଖଡ଼ା ମଠ ଭଙ୍ଗା ସରିଥିବା ବେଳେ ଏବେ ଆରମ୍ଭ ହେବ ସାନଛତା ମଠର ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ସାନଛତା ମଠ ନିକଟରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନକୁ ନୋଟିସ୍ କରି ଖାଲି କରିଦିଆଯାଇଛି। ଏଇ ଦର୍ଶନ କରିବାକୁ ଯେଉଁମାନେ ଭକ୍ତମାନେ ଆସିଛନ୍ତି ତାଙ୍କର ପାଇଁ ମଧ୍ୟ ଭିନ୍ନ ବ୍ୟବସ୍ଥା ରହିଛି, ସେମାନେ ସୁନ୍ଦର ଭାବରେ ଦର୍ଶନ କରିଯିବେ, ଯେମିତି ଏଭିକ୍ସନ ସହିତ ସେଇଟା ଏଫେକ୍ଟ ନ ହୁଏ, ଦ୍ୟାଟ୍ ହାଜ୍ ଅଲସୋ ବିନ୍ ଟେକନ୍ କେୟାର ଅଫ୍। ଲଙ୍ଗୁଳି ମଠ, ଏମାର ମଠ, ବଡ଼ ଆଖଡ଼ା ମଠ ଓ ସାନଛତା ମଠ ପରେ ପାଳି ପଡ଼ିବ ମଙ୍ଗୁ ମଠର। ଏଥିପାଇଁ ମଙ୍ଗୁ ମଠକୁ ପୌର ସଂସ୍ଥା ପକ୍ଷରୁ ଅସୁରକ୍ଷିତ କୋଠା ଭାବେ ନୋଟିସ୍ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସରିଛି ମଠର ମାପଚୁପ। ମଠ ତଳେ ଥିବା ବ୍ୟବସାୟିକ ପ୍ରତିଷ୍ଠାନର ବ୍ୟବସାୟୀଙ୍କ ସମେତ ମଠର ମୁଖ୍ୟ ମହନ୍ତ ସାଧୁସନ୍ଥଙ୍କୁ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି ମଠର ଓକିଲ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ତ ଅସୁବିଧାରେ ହିଁ ଆଗେ ରହିବୁ ନା, ଆଗୁଆ ମଠକୁ ଛାଡ଼ିବୁ ଅନ୍ୟ ଜାଗାରେ ରହିବୁ, ଏ ଆଗୁଆ କିଛି ଆମକୁ ଥଇଥାନ କରି ଯଦି ଉଚ୍ଛେଦ କରିଥାନ୍ତେ ଆମକୁ ସେଇଟା ଭାବରେ ଆମର ମଠର ମହାରାଜ ସହିତ ଅନ୍ୟାନ୍ୟ କର୍ମଚାରୀ ଆଉ ମଠର ଯେକୌଣସି ସରଞ୍ଜାମ ସବୁ ସୁରକ୍ଷିତ ହୋଇପାରିଥାନ୍ତା। ପ୍ରଶାସନ ନିଷ୍ପତ୍ତି ଆଗରେ ଆଉ ଆମେ ଆଉ କ'ଣ ଆଉ କିଛି କହିପାରିବୁ, କିନ୍ତୁ ଆଗରୁ ଯେଉଁମାନେ ସାଧୁସନ୍ଥମାନେ କରିଥିଲେ ଆଉ ଯାତ୍ରୀ ଭକ୍ତମାନେ ଆସିକି ଇଏ କରିକି ରହିବେ, ପ୍ରଜାମାନେ ଯାହା ଇଏ କରିଥିଲେ, ଆଉ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ଆମେ ବାଧ୍ୟ ଗ୍ରହଣ କରିବାକୁ ଆଉ। 100 ବର୍ଷର ଦୋକାନ ସିଏ, ଆମର 3 ପିଢ଼ି 4 ପିଢ଼ିର ଦୋକାନ ହୋଇଗଲାଣି, ଆଉ ବର୍ତ୍ତମାନ ତ ସିଏ କ'ଣ ଉଚ୍ଛେଦ କରିବେ ବୋଲି ପ୍ରଶାସନ ବର୍ତ୍ତମାନ ଆମକୁ ନୋଟିସ୍ ଆଜି ଆସିଛନ୍ତି, ଆଜି ନୋଟିସ୍ କରୁଛନ୍ତି, ଆଉ ଆମର କେମିତି କ'ଣ ଆମେ ପରିବାର ଚଳେଇବୁ କେମିତି କ'ଣ, ଆଜି ଯାଏଁକେ ତ କିଛି ମିଳିଲାନି, ଯେଉଁମାନଙ୍କର ବି ଭାଙ୍ଗିଛନ୍ତି କିଛି ଟଙ୍କାଟା ମିଳିନି, ଆଉ ଆମକୁ କ'ଣ କରିବେ ଭବିଷ୍ୟତରେ ଆମେ ବି ବର୍ତ୍ତମାନ ସୁଦ୍ଧା କ୍ଲିୟର ନୁହଁ। ମଙ୍ଗୁ ମଠକୁ ନେଇ ଅନେକ ଇତିହାସ ଥିବା ବେଳେ ଏବେ ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, News18 ଓଡ଼ିଆ। ସମସ୍ତ ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ଖବର ଦେଖିବା ପାଇଁ ଲଗନ୍ କରନ୍ତୁ News18 ଓଡ଼ିଆ.com। ନମସ୍କାର।